ହ୍ୟାଲୋ ସାଙ୍ଗମାନେ, welcome to my କୁନି ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସାରୁ ଗଛରୁ। ସାରୁ ଗଛରୁ ସିଧା ଜମ୍ପ ପାଇଲୁ ଖାଲି ବେଞ୍ଚକୁ। ଦାଦା ଏଇଠି କଦଳୀପତ୍ର ଧୋଇବେ ବୋଲି ଭାବି ଭାବି ଲାଷ୍ଟକୁ ଗଲେ, ନ ପାରି ମୋତେ ଡାକିଲେ। ମୋର ତ ଭାରି ବଡ଼ ମନ, ମୁଁ ଚାଲିଗଲି। ଆଉ ତାପରେ ଦାଦା ତାଙ୍କ ଦୁଃଖ କାହାଣୀ କହିଲେ। ଏକାଠି କାଟିଲେ ଆଉ କୋଉଠି କଣ ଇଏ ହଉଛି ଦେଖା। अरे बस कर, रुलाएगा क्या? ମୋ ଆଖିରେ ଲୁହ ଦେଖି ଦାଦା ପତ୍ର ନେଇ ପଳେଇଲେ। ଛାଡ଼, ତାପରେ ଆମେ ବସିଲୁ ଖାଇବା ପାଇଁ। ଆସିବା ଆଗରୁ ପତ୍ର ଥୁଆ ହେଇସାରିଥିଲା। ଆମେ ଏଇଠି ଆସି ବସି ପଇଲୁ। ତାପରେ ଭାତ ଦିଆହେଲା। ତାପରେ ଆସିଗଲା ଆମର ସ୍ପେଶାଲ ଡାଲି। ସବୁଦିନ ଭଳିଆ ଭାତ, ଡାଲି, ଲେମ୍ବୁ ଲୁଣ ଆମେ ଖାଇଲୁ, ଷ୍ଟାର୍ଟ କଲୁ। ତାପରେ ସମସ୍ତେ ଆସି ଯୋଗ ଦେଇଥିଲେ। ଛାଡ଼, ମୋର ସ୍ୱାଧୀନତା ଭାଷଣକୁ ସେଇଠି ଛାଡ଼ିଦେଇ ଆମେ ଯିବା ଏବେ ବାରି ଦେଖିବାକୁ, ଯୋଉଠି ଭୋଜି ଭାତର ଆୟୋଜନ ହବ। କନ୍ଦି ରାସ୍ତାରେ ସନ୍ଧି ହେଇ ମୁଁ ପହଞ୍ଚି ଯାଇଥିଲି ବାରିରେ। ତ ଏଇଠି ଏବେ ବାଉଁଶ ପୋତା ପୋତି ଷ୍ଟାର୍ଟ ହେଲା। ତାପରେ ଆମେ ସେଠୁ ଚାଲି ଆସିଲୁ ଆମ ଘରକୁ। ଘରକୁ ଆସି ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାକୁ ମୁଁ ଟିକେ ଯାଇଥିଲି ଟେଲର କତିକି। ଆଜିର ବ୍ଲଗ୍ ଏଣ୍ଡ ହେଉଛି ଏଇଠି।